ନିଫ୍ଟ କାମ କରୁନି କ'ଣ କରିବା ଆମେ ସବୁ ତ ଆମେ ଭାଗ୍ୟବାନ ନା ଆମେ ଭାଗ୍ୟବାନ ପିଲା ସବୁ ଯେଉଁଥିପାଇଁ ଆଉ ଛୁଆ ଦିନ ପଢ଼ିଛୁ ଆମେ ତ ଭାଗ୍ୟବାନ ପିଲାରେ ହସ୍ପିଟାଲ ଭିତରେ ଆମେ ଅଛୁ ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଲିଫ୍ଟ କାମ କରୁନି ଏବଂ ଲିଫ୍ଟ କାମ ନ କରିବା ଦ୍ୱାରା ଏଠି ବିଭିନ୍ନ ବ୍ୟବସ୍ଥା ହେଉଛି ଆମେ ରୋଗୀ ସେବା ବାଧାପ୍ରାପ୍ତ କରିବା ଆମର ବିଲକୁଲ ବି ଆମେ ସେଇ ଇଚ୍ଛା ନୁହଁ ଆମର ଆମେ ଚାହୁଁଛୁ ଯେ ସତ ସାମ୍ନାକୁ ଆସୁ ଆପଣ ଦେଖନ୍ତୁ ଏଇଠି ଷ୍ଟ୍ରେଚର୍ରେ ପଡ଼ିଛନ୍ତି ଏବଂ ଇଏ ଗୁହା ହେଇକି ଯିବେ ଏଠି ଲିଫ୍ଟ କାମ କରୁନି ମାନେ ଉପରକୁ ଯିବେ ଆମେ ଏଠି ଲୋକ ଗହଳି ଅଛନ୍ତି ଆମେ ବେଶୀ ସମୟ ଏଠି ସମୟ ନେବାନି ଆପଣ ଭିଜୁଆଲ୍ ନେଇଯାଆନ୍ତୁ ଆମେ ବାହାରି ଯିବା ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହୁଏ ଆମେ ଦେଖେଇବା ଏବଂ ଦେଖନ୍ତୁ ଛୋଟ ପିଲାଟିଏ ତାକୁ ନେଇକି ଯିବେ ଉପରକୁ ଏବଂ ଏଠି ଦେଖନ୍ତୁ କେଉଁଭଳି ଭାବେ ପଡ଼ିଛନ୍ତି ଷ୍ଟ୍ରେଚର୍ରେ ଏବଂ ଷ୍ଟ୍ରେଚର୍ରେ ନେଇକି ଯିବେ ଏଠି ଲିଫ୍ଟ କାମ କରୁନି ଆପଣ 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 ଆସନ୍ତୁ ଆମେ ରୋଗୀ ସେବା ବାଧାପ୍ରାପ୍ତ କରିବାନି ଏଠି ଟ୍ରିଟମେଣ୍ଟ ହେଉଛନ୍ତି ଆମେ ବାହାରକୁ ପଳେଇଯିବା ଏବଂ ଏଠି ଲୋକ ଲୋକଙ୍କର ରୋଗୀ ସେବାରେ କିଭଳି ବାଧାପ୍ରାପ୍ତ ନ ହେଉ ଆମେ ବିଲକୁଲ ଚାହିଁବାନି ଆମେ ବାହାରକୁ ପଳେଇ ଆସିବା ମୁଁ ଅନୁରୋଧ କରିବି ଆପଣ ବାହାରକୁ ଆସନ୍ତୁ ଏବଂ ଆମେ ଦେଖନ୍ତୁ ଏଠି ଆମେ ଦେଖାଉଥିଲୁ ଆପଣଙ୍କୁ ଯେ କିଭଳି ଲିଫ୍ଟ କାମ କରୁନି ଏବଂ ଲୋକମାନେ କିଭଳି ଭାବେ ହଇରାଣ ହେଉଛନ୍ତି ଦୀର୍ଘ ସମୟ ଧରିକି ଅପେକ୍ଷା କରୁଛନ୍ତି ଟ୍ରିଟମେଣ୍ଟ ପାଉନାହାନ୍ତି ଇଏ ହେଉଛି ପଞ୍ଜୀକରଣ କେନ୍ଦ୍ର ରେଜିଷ୍ଟ୍ରେସନ କାଉଣ୍ଟର ଏଠି ବି ଲୋକଙ୍କର ଭିଡ଼ ଯାଜପୁରବାସୀଙ୍କର ଇଏ ମୌଳିକ ଅଧିକାର ଏବଂ ଇଏ ଦୟା ନୁହଁ ଏବଂ ବବି ଦାସ ବାବୁ ଆପଣ ଯଦି ଦେଖୁଛନ୍ତି ଆପଣ ଦୟା କରୁନାହାନ୍ତି କି ରାଜ୍ୟ ସରକାର ଦୟା କରୁନାହାନ୍ତି ଆପଣ କହୁଛନ୍ତି ଯେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଆପଣ କହୁଛନ୍ତି ଯେ ଗେମ୍ ଚେଞ୍ଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜ୍ଞା ଯେଉଁଠି ଡକ୍ଟର ନାହାନ୍ତି ଯେଉଁଠି ଟେକ୍ନିସିଆନ୍ ନାହାନ୍ତି ଯେଉଁଠି ମେସିନ୍ ଅଛି କିନ୍ତୁ କାମ କରିବା ପାଇଁ ନାହାନ୍ତି ସେଠି ଇଏ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ଇଏ କାହା ପାଇଁ ଇଏ ହେଉଛି ବଡ଼ ପ୍ରଶ୍ନ ଆଜ୍ଞା କ'ଣ ହେଇଛି କ'ଣ ଇଏ ଗୋଡ଼ ଖରାପ ହେଇଛି ଆଉ ଲିଫ୍ଟ କାମ କରୁନି କେମିତି ଯିବେ ଲିଫ୍ଟ କାମ କରୁନି କ'ଣ କରିବା ଆମେ ସବୁ ତ ଆମେ ଭାଗ୍ୟବାନ ନା ଆମେ ଭାଗ୍ୟବାନ ପିଲା ସବୁ ଯେଉଁଥିପାଇଁ ଆଉ ଛୁଆ ଦିନ ପଢ଼ିଛୁ ଆମେ ତ ଭାଗ୍ୟବାନ ପିଲାରେ ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ କଥା କହୁଛନ୍ତି ଆଜ୍ଞା ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଓଡ଼ିଶାରେ ଦିଆହେଉଛି ଯାଜପୁରରେ ଦିଆହେଉଛି ମୁଁ କହିପାରିବିନି ବିଶ୍ୱ କି ଆଉ ବ୍ରହ୍ମାଣ୍ଡ ସ୍ତରୀୟ ମୁଁ ଜାଣିନି କିନ୍ତୁ ଏଇଠୁ ଦେଖୁଛି ଆଉ କେମିତି କ'ଣ ହେଉଛି ଆସିଛି ଯେ ଦେଖିବା ପାଇଁ କ'ଣ କ'ଣ ହେଉଛି କାରଣ ତିନି ଥର ଆସିଲି ଅଲ୍ଟ୍ରାସାଉଣ୍ଡ ଟିକେ କରିବି ବୋଲି ଆଜ୍ଞା ଆଉ ତ ଡକ୍ଟର ଏଇଠି ଅଲ୍ଟ୍ରାସାଉଣ୍ଡ ହେଉଛି ଆଜ୍ଞା ଅଲ୍ଟ୍ରାସାଉଣ୍ଡ ହେଉଛି କିନ୍ତୁ ଡାକ୍ତର ରହୁନାହାନ୍ତି ପଳେଇ ଯାଉଛନ୍ତି ବାରଟା ପରେ ପଳେଇ ଯାଉଛନ୍ତି ଦେଖନ୍ତୁ ରାଜ୍ୟବାସୀ ଏବଂ ଖାସ କରି ଯାଜପୁରବାସୀ ଏବଂ ସାର୍ ଯାଉଛନ୍ତି ଦେଖନ୍ତୁ ଗୋଡ଼ ଖରାପ ଏବଂ ଲିଫ୍ଟ ଦୁଇ ମାସ ହେଲା ଖରାପ ହେଇକି ପଡ଼ିଛି କ'ଣ କେମିତି ଏଠି କେମିତି ବ୍ୟବସ୍ଥା କେମିତି ଅଛି ବ୍ୟବସ୍ଥା କ'ଣ ବ୍ୟବସ୍ଥା ତ ଧାଡ଼ିରେ ଠିଆ ହବ ସବୁବେଳେ ବ୍ୟବସ୍ଥା ବ୍ୟବସ୍ଥା କ'ଣ ଏଠି ଯିଏ ଆସିବ ଜୀବନ ବିକଳେ ଜୀବନ ଚାଲିଯିବ କୁଆଡ଼ୁ ଆସିଛନ୍ତି କେତେବେଳୁ ଆସିଲେଣି ଆହୁରି ଭଲ ହବା କଥା ମୁଁ ବାପା ସିଆଡୁ ଆଜି ଫାଷ୍ଟ ଆସିଛି କହିପାରିବିନି ଏତେ ସମୟ ଅପେକ୍ଷା କଲେଣି ଆପଣ ଦେଖନ୍ତୁ ମାଉସୀ ଏତେ ସମୟ ଧରିକି ଅପେକ୍ଷା କଲେଣି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।